କଂଗ୍ରାଚୁଲେସନ୍, ଆପଣ ମା ହେବାକୁ ଯାଉଛନ୍ତି। ଏଇ ନିଅ ରିପୋର୍ଟ, ମୁଁ ମେଡିସିନ୍ ଲେଖିଦେଇଛି, କେୟାର ନେବେ। ଯଦି କିଛି ପ୍ରୋବ୍ଲେମ୍ ହେଲା କଲ୍ କରିବେ। ଥ୍ୟାଙ୍କ ୟୁ ଡକ୍ଟର, ଥ୍ୟାଙ୍କ ୟୁ। शिट, भाई चलो। दि मिनिट था मुसुची। कहा को खोजुले कि हाँ हाँ प्रेम सर कौटि कहीं देखा जाऊ ना तो किए आम हिरो तो हाँ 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 सी तो तांको रूम रे अछंती अच्छा तांको ही तो हम अपेक्षा कर सी आसीले शूटिंग आरंभ हो ओहो हेले आपण मु मु तांको वाइफ ओ हो ठीक हो छि आपण सीधा जाके बैंक को जान ओके थैंक यू हेलो गुड गुड न्यूज अच्छी गुड न्यूज कौन मोर ऑडिशन रे सिलेक्शन हो जाई छी आ दो दिन पर शूटिंग स्टार्ट वाओ इतने बड़ो गुड न्यूज आ तमे मन दुख करछ इस तमे हीरो हबो हीरो आवडा बदे मो भाग्य रे नै एमिते काहे के कहो छ प्रोड्यूसर 1 लाख डिमांड करछंती मेंटेनेंस पई बहुत कष्ट रे 60,000 अरेंज करछ ओ एक था देख मन दुख करनी भगवान को ऊपर विश्वास रख सब ठीक है जीवा
ତୋ ବୟଫ୍ରେଣ୍ଡ ହିରୋ ହବ ବୋଲି ତୁ ତୋ ସ୍କୁଟି ବିକି ଦେଉଛୁ, ସେ ହିରୋ ହେଲା ପରେ ତତେ ଭୁଲିଯିବନି ତ? ହଉ ଚାଲ ଚାଲ, ମୁଁ ତୋତେ ଛାଡ଼ିଦେବି, ପେମେଣ୍ଟଟା ମୁଁ ତୋତେ ଅନଲାଇନ୍ କରିଦେବି। ଓକେ ହଉ ବସ। ଜାଣିଛ ବାବାଙ୍କର ଗୋଟେ ଝିଅ ହେଲା। ୱାଓ, ଆଚ୍ଛା ତା ନାଁ କ'ଣ ରଖିଛନ୍ତି? ନା କ'ଣ କିଏ ଜାଣି, ଆମର ଝିଅ ହେଲେ କ'ଣ ନାଁ ରଖିବା? ଆମର ଶ୍ରଦ୍ଧା। ଶ୍ରଦ୍ଧା? ହଁ। ଆଉ ପୁଅ ହେଲେ? ଚୁପ୍, ମୋତେ କେବେ ବାହା ହବ କହିଲ? ମୋ କେତେ ଦିନ ଏମିତି ଲୁଚି ଲୁଚି ସିନ୍ଦୁର ନଉଥିବି, ଘର ଲୋକ ଜାଣିଲେ ନା ମୋତେ ପୁରା ମାରିଦେବେ। ହଉ ଠିକ୍ ଅଛି, ସୁଟିଂଟା ସରିଯାଉ, ତାପରେ ବାହା ହେଇଯିବା ହେଲା। ଓକେ। ବଟ୍ ଆପଣ ଆବର୍ଷଣ କରିବାକୁ କାହିଁ ଚାହୁଁଛନ୍ତି? ପ୍ଲିଜ୍, ମୁଁ ଏ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବିନି, ପ୍ଲିଜ୍। ଆରେ ସାର୍, ଆପଣ ଏଠି, ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ। ହଉ ଠିକ୍ ଅଛି, ଥ୍ୟାଙ୍କ ୟୁ। ସେ ଯୋଉ ଆସିଥିଲେ ତାଙ୍କର କ'ଣ ହେଇଛି କି? ଓ, ସେ ଯୋଉ ଲେଡ଼ି? ହଁ। କୁହନି କୁହନି, ଆବର୍ଷଣ ପାଇଁ ଆସିଥିଲେ, ହେଲେ ମୁଁ ମନା କରିବାରୁ ଉଠିକି ପଳେଇଲି। ସେ ଯୋଉଠି କରିବା କଥା କରନ୍ତୁ, ହେଲେ ମୁଁ କରିପାରିବିନି। ଦୁଇ ମିନିଟ୍ ତୁମ ସହ କଥା ହେଇପାରିବି? ହଁ କୁହ। ଆକ୍ଚୁଆଲି ସେଦିନ ଯାହା ସବୁ ହେଇଗଲା ସେଥିପାଇଁ ମୁଁ ହିଁ ଦାୟୀ। ତାକୁ ଛାଡ଼ି ଯଦି ଆଉ କିଛି କହିବ ତାହେଲେ କୁହ। ସେଦିନ ଆପଣ ଯାହା ସବୁ ଦେଖିଥିଲେ ସେସବୁ ଭୁଲ ଥିଲା, କିଛି ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆଜି ଏତେ ସବୁ କିଛି ହେଇଗଲା। ତାପରେ ପାଗଳଙ୍କ ପରେ ସେ ତୁମକୁ ଖୋଜିଛନ୍ତି, ହେଲେ ମୁଁ ତୁମକୁ ଦିନେ ମେଡ଼ିକାଲରେ ଦେଖି ତାଙ୍କୁ କଲ୍ କରିଥିଲି ଓ ସେ ଆସିଥିଲେ। ଆଉ
ତାପରେ ସେ ମୋଠୁ ଜାଣିବାକୁ ପାଇଲେ କି ତମେ ପ୍ରେଗନେଣ୍ଟ ଅଛ। ତାପରେ ସେ ତମ ପଛରେ ଧାଇଁ ଆସିଲେ, ଦେନ୍ ଗୋଟେ ଗାଡ଼ିରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତାପରେ ସବୁ ଭଲ ପାଇବାରେ ଧୋକା ନଥାଏ, ବେଳେବେଳେ କିଛି ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗି ଯାଇଥାଏ।